ଦେଖନ୍ତୁ, ଖଇରା ଗୋଟେ ଐତିହାସିକ ଜାଗା। ଏ ଐତିହାସିକ ଜାଗାରେ ଅନେକ ସାଂସ୍କୃତିକ ପୀଠ ବି ଅଛି। ଏଠି ଐତିହାସିକ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି। ଏଠି ଏଇ ଅଞ୍ଚଳରୁ ଯାଇକି ବହୁତ ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ହୋଇକି ବିଭିନ୍ନ ଜାଗାରେ ବର୍ତ୍ତମାନ ବି ମଧ୍ୟ କାମ ବି କରୁଛନ୍ତି, ରାଜ୍ୟରେ, ଦେଶରେ ଏବଂ ବିଦେଶରେ ମଧ୍ୟ ଯାଇକି ସୁନାମ ଅର୍ଜନ କରିଛନ୍ତି ଖଇରା। ଏଇ ମାଟିରୁ, ଇଏ ଖଇରା ସ୍ୱାଭିମାନ ମାଟି, ଆଜି ସବୁ ପ୍ରକାର ଅବହେଳିତ ହେଇ ଆସୁଛି ସ୍ୱାଧୀନତା ପରଠାରୁ। ଆଜି ଆମେ ଏ ଖଇରା ସ୍ୱାଭିମାନ ମଞ୍ଚ, ନାଗରିକ ମଞ୍ଚ, ମୁକୁନ୍ଦ ପ୍ରସାଦ ଫାଉଣ୍ଡେସନ ଏବଂ ଅନ୍ୟାନ୍ୟ ସଂଗଠନ ମାନେ ମିଶିକି, ବ୍ୟବସାୟ ସଂଘ ଏବଂ ଖଇରାର ସ୍ୱାଭିମାନ ମାନେ ଆଜି ସମସ୍ତେ ଏକାଠି ହୋଇଛନ୍ତି। ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଯେଉଁମାନେ ଆନ୍ଦୋଳନକାରୀ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ଆଉ କେତେ ଦିନ ଖଇରାକୁ ଅବହେଳିତ କରିବେ, କେଉଁ କ୍ଷେତ୍ରରେ ଅବହେଳିତ କରିନାହାନ୍ତି। ବର୍ତ୍ତମାନ ଖଇରାରେ ଯେଉଁ NSC ଘୋଷଣା ହେବାଟା ଥିଲା, ବହୁ ଦିନରୁ ଅପେକ୍ଷାରେ ଥିଲା। ଆମେ ମନା କରୁନୁ ସିମୁଳିଆକୁ ବିକାଶରେ ବାଧକ ସୃଷ୍ଟି କରନ୍ତୁ। ସିମୁଳିଆ ବି ହଉ, ଖଇରା ବି ହଉ, ଖଇରା 37 ପଞ୍ଚାୟତ, 2 ଲକ୍ଷ ଲୋକ ଏଠି ଅଧିବାସିତ ହେଉଛନ୍ତି। 2 ଲକ୍ଷ ଲୋକଙ୍କ ଗ୍ରହଣରେ କ'ଣ ଏଠି ଆଧୁନିକତା ସ୍ପର୍ଶ କରିବନି? ଏଠି କ'ଣ ସ୍ମାର୍ଟ NSCଟା ହେବାର ସ୍ପଷ୍ଟ କରିବନି, ସ୍ପର୍ଶ କରିବନି? କ'ଣ ପାଇଁ ଅବହେଳିତ କରାଯିବ? ଏଠି ବାରମ୍ବାର ଅବହେଳିତ ହେଉଛି। ଏଠି ବଡ଼ ବଡ଼ ସରକାରୀ ଅଫିସ୍ ଘୋଷଣା କରାଯାଉନି ଏଠି ସ୍ଥାପନ କରିବା ପାଇଁ। ଏଠି ବଡ଼ ବଡ଼ ଯେଉଁ ବି ଛୋଟ ମୋଟ ହସ୍ପିଟାଲ ଅଛି, ଡାକ୍ତରଖାନା ଅଛି, ଆଉ ମେଡ଼ିକାଲ ଅଛି, ଏ ସରି ଆପଣଙ୍କ ଥାନା ଅଛି, ବ୍ଲକ ଅଛି, ତହସିଲ ଅଛି, ସେଥିରେ ମଧ୍ୟ ଷ୍ଟାଫ୍ ବି ନାହାନ୍ତି। ଇଏ ବାଧକ ଦୀର୍ଘ ଦିନ ଧରି ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଗୋଟେ ନିର୍ଦ୍ଦିଷ୍ଟ ମୁଁ କହିବିନି, ଏଠି ଲୋକଙ୍କ ଦ୍ୱାରା ହେଉଛି ଯେ ଯେଉଁ ଖଳ ଲୋକମାନେ ଅଛନ୍ତି, ଯେଉଁ ଖଇରାକୁ ବାଧକ ସୃଷ୍ଟି କରୁଛନ୍ତି, ଆଜି ଖଇରା ସ୍ୱାଭିମାନ ମାନେ ଏକାଠି ହୋଇଛନ୍ତି। ଆଜି ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଏକାଠି ହୋଇକି ଯେଉଁ ଖଳ ଲୋକମାନେ ଅଛନ୍ତି ତାଙ୍କୁ, ଖଇରାର ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ମାଆ ମାନେ, ପ୍ରତ୍ୟେକ କିସାନ ମାନେ, ପ୍ରତ୍ୟେକ ନାଗରିକ ମାନେ, ମୁଁ ତଡ଼େ ବନ୍ଦ ଯେଉଁ ହେଇଛି, ଅଭୂତପୂର୍ବ ବନ୍ଦ ଦେଇକି ତାଙ୍କୁ ମୁଁ ଉଚିତ ଜବାବ ଦେଇଛନ୍ତି। ଏବଂ ପ୍ରଶ୍ନ ବି ପଚାରୁଛନ୍ତି ଯେ ଆପଣମାନେ କାହିଁକି ଅବହେଳିତ ବାରମ୍ବାର କରିଆସୁଛନ୍ତି, ତାର ଜବାବ ଆପଣମାନଙ୍କୁ ଦେବାକୁ ପଡ଼ିବ। ନଚେତ୍ ଏଇ ଖଇରା ସ୍ୱାଭିମାନ ଆଗାମୀ ଦିନରେ ମୁଁ ତୋର ଜବାବ ଦେବ। ସ୍ଥାୟୀ ସରକାର ଅଛି ଏବଂ ବିଧାୟକ ଯେ ରିପିଟ ବିଧାୟକ ଅଛନ୍ତି, ତାଙ୍କର ଭୂମିକା କ'ଣ ରହୁଛି? ନାଇଁ, ମୁଁ ତ କହିବି, ବିଧାୟକ ତ କେଉଁଠି ନା କେଉଁଠି ସାପ ଶୁଙ୍ଘି ଯାଇଛି ବିଧାୟକଙ୍କୁ। ଖଇରା ମାଟିକୁ ବାରମ୍ବାର ସେ ଆସୁଛନ୍ତି, ଖଇରା ମାଟିରେ ବୁଲୁଛନ୍ତି, ଖଇରା ମାଟିରୁ ଲାଭ ନେଉଛନ୍ତି, କିନ୍ତୁ ଖଇରା ମାଟିକୁ ଶ୍ରେୟ ଦେବା ପାଇଁ କୌଣସି ପ୍ରକାର ଚେଷ୍ଟା କରୁନାହାନ୍ତି। ବିଧାନସଭାରେ ବସିଲା ବେଳେ ଖଇରା ବିଷୟ କୌଣସି ବି ଉଠିନି ଆଜି ପର୍ଯ୍ୟନ୍ତ। ରେକର୍ଡ ଖୋଲନ୍ତୁ ବିଧାନସଭାର, ଖଇରାର କେଉଁ ବିଷୟରେ ଉଠିଛି? ଏଠି ପାଣି ବିଧାନସଭା ପାଣି ଖଇରାରେ ଚାଲିଲା, ଆଜି ଲୋକଙ୍କର ସବୁ ପ୍ରକାର ଅବହେଳିତ ଅଛନ୍ତି। କେଉଁଠି ବିଧାନସଭାରେ ପ୍ରଶ୍ନ ଉଠିଛି? କେଉଁଠି ଖଇରାର ବିଧାୟକମାନେ ଯେକୌଣସି ଆଜି ପର୍ଯ୍ୟନ୍ତ ବିଧାୟକ ହୋଇଛନ୍ତି, ଖଇରାକୁ ନେଇକି ବରଂ ରାଜନୀତି କରୁଛନ୍ତି, ତାଙ୍କ ରୁଟି ସେକିଛନ୍ତି ରାଜନୀତି ରୁଟି, କିନ୍ତୁ ଖଇରାକୁ ଗୋଟେ ଫାଇଦା ବି ଦେଇନାହାନ୍ତି। ଆଜି ଖଇରା ତାତି ଉଠିବାର କାରଣ କ'ଣ? ଖଇରା ତାତି ଉଠିବାର କାରଣ ହେଲା ତାଙ୍କୁ ଦୀର୍ଘ ଦିନ ଧରି, ଆଜି ବିଭିନ୍ନ ରାଜ୍ୟ, ବିଭିନ୍ନ ପ୍ରଦେଶ, ବିଭିନ୍ନ ସହର, ଗାଁ, ବ୍ଲକ ହେଡ଼କ୍ୱାର୍ଟର କୁଆଡ଼େ କୁଆଡ଼େ ମ୍ୟୁନିସିପାଲିଟି ହୋଇକି କୁଆଡ଼େ କୁଆଡ଼େ ସ୍ମାର୍ଟ ସିଟି ହୋଇଗଲାଣି, କିନ୍ତୁ ଖଇରାକୁ ଯେଉଁ ହିସାବରେ ଖଇରା ହୋଇକି ପଡ଼ିଛି, ଇଏ ବରଦାସ ଆଉ ଆଉ ସହି ଆଉ ହେବନି। ଏ ବରଦାସକୁ ମୁଁ ତୋର ଜବାବ ଲୋକମାନେ ଦେବେ। ହଁ, ନିଶ୍ଚିନ୍ତ ଭାବେ ପରିବାରବାଦୀ ଏଟାକୁ ଗୋଟେ ବାଧକ, ମୁଁ ତ କହିବି ପରିବାରବାଦୀ ହିଁ ଏଇଟା ବାଧକ ସୃଷ୍ଟି କରିଛି। ନହେଲେ ଏଠି ଅନେକ ଟ୍ୟାଲେଣ୍ଟେଡ଼ ଅଛନ୍ତି, ସମସ୍ତେ ଏ ଟ୍ୟାଲେଣ୍ଟେଡ଼କୁ ସମ୍ମାନ ଦେଇନାହାନ୍ତି। ମୁଁ ତ ଅନୁରୋଧ କରିବି ଯେ ଏଠି ଯେମିତି ହେଲେ ଆପଣ ବି ଖଇରାକୁ ସରକାର, ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁ, ମୁଁ ତ ଅନୁରୋଧ କରିବି, ବିଧାୟକଙ୍କୁ ଅନୁରୋଧ କରିବି, ଯାହା ହେଇଯାଇଛି ହେଇଯାଇଛି। ବର୍ତ୍ତମାନ ଆପଣ ନିର୍ବାଚନ ପୂର୍ବରୁ ଆପଣ ଯେମିତି ହେଲେ ଏ ଘୋଷଣା କରନ୍ତୁ, ଖଇରାର ପ୍ରତ୍ୟେକ ଯୁବ, କିସାନ, ମହିଳା ଯେଉଁମାନେ ବାହାରେ ବି ଯାଇକି ଦାଦନ ଖଟୁଛନ୍ତି, ସେମାନେ ବି ହଜାର ହଜାର ଫୋନ୍ କରିକି କହୁଛନ୍ତି, ଆମେ ବି ସମର୍ଥନ ଦେଉଛୁ ଏ ବନ୍ଦକୁ। ନିଶ୍ଚିନ୍ତ ଭାବେ ଖଇରା, ଜଣେ ଖଇରାର ନାଗରିକ ହିସାବରେ, ଖଇରାର ପୁଅ ହିସାବରେ ମୁଁ ଦାବି କରୁଛି, ଦୃଢ଼ ଦାବି କରୁଛି, ଆଉ ଏ ସମସ୍ତ ମଞ୍ଚ ତରଫରୁ ଯେଉଁ ଆନ୍ଦୋଳନ ହେଉଛି ମୁଁ ହୃଦୟର ସହିତ ସମର୍ଥନ କରୁଛି। ନିଶ୍ଚିନ୍ତ ଭାବେ ଯେତେ ପର୍ଯ୍ୟନ୍ତ ଏ ସରକାର ଆମର ସ୍ୱାଭିମାନର
खैरा को दाबी सुनी नहंती आमे सिमुलिया घोषणा को विरोध करूनु किंतु खैरार बाधक क्यों मैंने साचंती से मानको एठु दूरे की रखा जाऊ से दाबी होची। जदि आपणको आम भिडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।